ଆଜିର ସବୁଠୁ ବଡ଼ ତାଜା ଖବର, ଏଥିରେ ତମେ ଖୋଜି ପାଇବନି ଗରୁଡ଼ା ଘଡ଼େଇ। ସେ ଖବର ମୁଁ ତମକୁ ଦଉଛି। ରକି 7 ବର୍ଷ ପରେ ଆସିଛି ତା କେଜିଏଫ୍ ନେବାକୁ। ଆଚ୍ଛା ମୋ ଟେକି ଧରିଥିଲୁ। ଭାଷା ଭାଷା କହିବନି ହେଲା। ମୁଁ ତମ ଭଲରେ କଥା ହଉଛି, ତମ ସାର୍ ସେମିତି ଭଲରେ କଥା ହୁଅ। ମତେ ଏ ଭାଷା କହି ଆସେ ହେଲା। ହେଲେ ମୋଠୁ କମ୍ ତେଲୁଗୁ ଗାଳି, ତାମିଲ ଗାଳି, ମରାଠୀ ଗାଳି, ଯେତେ ସବୁ ଗାଳି ଶିଖିଛି ତୁ ଶିଖିଛୁ? ଗାଳି ଗାଳି ଗାଳି, ଆଇ ଡୋଣ୍ଟ ଲାଇକ୍ ଇଟ୍, ଆଇ ଟୋଟାଲି ଆଭଏଡ୍। କିନ୍ତୁ ମତେ ସଦାସୁଦି କଲେ ବାଡ଼େଇକି ଗାଣ୍ଡି ଫଟେଇଦେବି। ମହୁଲ ଖାଇଲା ଭାଲୁ, ଭଲ ଦଶା ଅଛି ଭଲରେ ଚାଲିଯା, ନହେଲେ ଛଡେଇ ଦେବି ତ ଗଲୁ। 7 ବର୍ଷ ପରେ ମୁଁ ଆଜି ଏଠି ଗାଳି କମ୍ପିଟିସନ କରିବାକୁ ଆସିନି ଗରୁଡ଼ା ଘଡ଼େଇ। ମୁଁ ଆସିଛି ମୋ ମାର ସ୍ୱପ୍ନକୁ ପୂରଣ କରିବା ପାଇଁ।